ପ୍ରେମ ଶିଶି ଠାକୁର ମୋର ଜଗତଜନନୀ ଶିଶୁ ଲକ୍ଷ୍ମୀମା ପରମ ପୂଜପାତ ଶିଶୁ ବରଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ସୁପ୍ରଜନ ପାଇଁ କ'ଣ କରିବାକୁ ହେବ ଶିଶି ଠାକୁରଙ୍କ ମତରେ ସୁପ୍ରଜନ ପାଇଁ କ'ଣ କରିବା ପାଇଁ ପଡ଼ିବ ତାହା ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ଶିଶି ଠାକୁର ବିବାହ ଗୁଡ଼ିକ ଭଲ କରି ଦେଖି ଶୁଣି ହେବାକୁ ହେବ ବଂଶ ବିଦ୍ୟା ସ୍ୱାସ୍ଥ୍ୟ ଆୟୁ ଇଷ୍ଟପ୍ରାଣତା ଚରିତ୍ର ବୟସ ଯୋଗ୍ୟତା ଇତ୍ୟାଦି ବିଷୟରେ ମେଳ କରି ପୁଅ ଝିଅଙ୍କର ବିବାହ ଦେବାକୁ ହୁଏ ପ୍ରାପ୍ତ ବୟସ୍କ ହେଲେ ସାଧାରଣତଃ ବିବାହ ଆଗରୁ ଝିଅକୁ ପଚାରି ଯେଉଁ ପୁଅ ପ୍ରତି ତାର ଶ୍ରଦ୍ଧା ହୁଏ ଏପରି ଜାଗାରେ ବିବାହ ଦେବା ଭଲ ଶାସ୍ତ୍ରରେ ଯେଉଁ ମନୋବୃତ୍ତାନ୍ତୁ ସାରିଣୀ ସ୍ତ୍ରୀର କଥା ଅଛି ଝିଅର ମତ ନେଇ ବିବାହ ଦେଲେ ତାହା ଅନେକ ଦୂର ସମ୍ଭବ ହୋଇପାରେ କାରଣ ଯାହାକୁ ସେ ସେହି ବହି ପୋଷଣ କରି ତୃପ୍ତି ପାଏ ଓ ନିଜକୁ ସାର୍ଥକ୍ୟବଧରେ ତାହାକୁ ହିଁ ସେ ପସନ୍ଦ କରିବ ପୁଣି ଝିଅମାନଙ୍କୁ ବି ଭଲ କରି ଶିକ୍ଷା ଦେବାକୁ ହୁଏ ବିବାହର ବ୍ୟାପାରଟା କ'ଣ ଏବଂ କେଉଁଭଳି ପୁରୁଷ ସ୍ୱାମୀ ହେବାର ଯଜ୍ଞ ଇତ୍ୟାଦି ସବୁ ଶିକ୍ଷା ଦେବା ପାଇଁ ପଡ଼ିବ ଆବଶ୍ୟକ ବିବାହ ଆଗରୁ କାହାକୁ ଯେପରି ସ୍ୱାମୀ ଭଳି କରି ନ ଭାବେ ବା ସେହିଭଳି କଳ୍ପନା କରି କାହାର ବି ସଙ୍ଗେ ମିଳାମିଶା ନକରେ ତା ଭିତରେ ଦେଇ କ୍ଷତିର ସମ୍ଭାବନା ଥାଏ ତେଣୁ ଝିଅମାନଙ୍କୁ ଦେଖିବା ପାଇଁ ପଡ଼ିବ ଏଇ ଜିନିଷଟି ଯେ ସେ କାହା ସହିତ କୌଣସି ପରପୁରୁଷ ସହିତ ଯେମିତି ମନ ଦିଆନିଆ ନ ହୁଏ ଗୋଟିଏ ଛୋଟ କଥା ଝିଅମାନଙ୍କ ମଥାରେ ପ୍ରବେଶ କରାଇ ଦେବାକୁ ହୁଏ ଯେଉଁଟା ହେଲା ଏହା ଯେଉଁ ପୁରୁଷ ନାରୀମୁଖୀ ଏବଂ ଝିଅମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଘୁରି ବୁଲେ ତାକୁ କଦାପି ବି ସ୍ୱାମୀ ହିସାବରେ ନିର୍ବାଚନ କରିବାର ନୁହେଁ ଆଦର୍ଶ ପ୍ରାଣତା ହିଁ ହେବା ଦରକାର ତା'ର ପ୍ରଧାନ ସମ୍ପଦ ତେଣୁ ଯେଉଁ ପୁରୁଷ ଝିଅ ପଛରେ ଘୁରେ ସେହିଭଳିଆ ପୁରୁଷକୁ ସ୍ୱାମୀ ଭାବରେ ବରଣ କଲେ ସେ ଅସଫଳତା ସୃଷ୍ଟି ହୁଏ ଆଉ କୂଳଶୀଳରେ ବି ପୁରୁଷ ଉନ୍ନତ କିମ୍ବା ଅନ୍ତତଃ ସଦୃଶ ହେବା ଦରକାର କୁଳଶୀଳରେ ବି ପୁରୁଷ ଉନ୍ନତ ଏବଂ ଅନ୍ତତଃ ସଦୃଶ ହେବା ଦରକାର ନିମ୍ନ କୁଳଶୀଳ ସମ୍ପନ୍ନ ପୁରୁଷକୁ ବିବାହ କରିଲେ ଯେ ତା'ର ହିଁ କ୍ଷତି ଏଇଟା ବୁଝାଇ ଦେବା ଦରକାର କ୍ଷତି ଏହି ଦିଗ ଦେଇ ଯେ ତାର ପିତୃପୁରୁଷ ଗତ ସଂସ୍କାର ସ୍ଵାମୀଙ୍କ ମାଧ୍ୟମରେ ପରିପୂରଣ ନ ହୋଇ ବରଂ ଅବଦମିତ ହୁଏ ଏବଂ ତା ଫଳରେ ତାର ସନ୍ତାନ ସନ୍ତତି ବିକୃତ ପ୍ରକୃତିର ହିଁ ହୋଇଥାନ୍ତି ଫଳକଥା ପ୍ରତିଲମ ସଂସ୍ରବ ଯେପରି ରହିତ ହୁଏ ତାର ବ୍ୟବସ୍ଥା କରିବା ଦରକାର ସବର୍ଣ୍ଣ ଓ ଅନୁଲମ ବିବାହ ଯେଉଁଗୁଡ଼ିକ ହେବ ସେଗୁଡ଼ିକ ବି ଯେପରି ବିଧିମାଫିକ ହୁଏ ତାର ବ୍ୟବସ୍ଥା କରିବାକୁ ହୁଏ ଘରେ ଘରେ ଏସବୁ ବିଷୟରେ ଯାଜନ ଚଳାଇବା ଦରକାର আগে যাহা হয়ে যাইছি তাহা হয়ে যাইছি। এবে যেপরি আউ গোটে বহবি অবিহিত রকমর ন হেয়ে বহ আদিগুড় ঠিক হেলে তা ভিতর দিয়ে অনেক ভালো মানুষ জন্ম হবে। এই কথাটি আলোচনা প্রসঙ্গ খণ্ড পঞ্চম ইংরাজী অনত্রিশ বার উনিশশো তেয়াল্লিশ এই যে বিবাহ আলোচনা হৈছিল এই বিবাহ সুপ্ৰজনন পাই কণ কৰিব ঠাকুৰ আমাক কৈ গ'লে তাক জে যদি ঠিক ঠিক ভাৱেৰে কৈ ত'লে তাৰ জীৱনত কোন প্ৰকাৰ অসুবিধা হোৱে নাই অসুবিধা কলে ভাল সন্তান জাত হু স্বামীস্ত্ৰী ভিতৰত ভাল মেড ৰহে এটা ঘৰৰ উন্নতি হু উন্নতি মানে যেতিবলে সেই পৰম পুৰুষ পুৰুষোত্তম কু ধৰি চলি তৰ বিধি বিধান কুই চলা সেই বিধান অনুসাৰে সেইবাৰটি গঠন হৈ যায় आउँटी जति बेला परम पुरुष पुरुषोत्तम ठाकुर को अनुकूल चन्द्र धरि ज से से फिक चाले ता जीवन सुख ही सुख आसे तेनो तेणु को परमपिता माने म जीवन करिबा वन्दे पुरुषोत्तमम जय गुरु